ନୂଆ ଆରମ୍ଭ ସେଇ ସମ୍ପର୍କର। ଆଜି ଆମ ଭିତରେ ଥିବା ସବୁ ଭୁଲ ବୁଝାମଣାକୁ ମୁଁ ଦୂର କରିଦେବି ପାର୍ଟନର। ଆମ ଭଲ ପାଇବାରେ ମୁଁ କେବେ ବି କିଛି ବି ବାଧା ସାଜିବାକୁ ଦେବି। ବିଶ୍ୱାସର ଏ ସମ୍ପର୍କକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ କ'ଣ ଅଲଗା ହେଇଯିବେ ତାରା ତରୁଣ। ଖିମ୍ଜି ଜୁଏଲର୍ସ ପ୍ରେଜେଣ୍ଟ ତାରିଣୀ ଆଖିର ତାରା ଆସନ୍ତାକାଲି ରାତି 9:00।